ଶେଷ ହେଲା ନବୀନଙ୍କ ପଞ୍ଚମ ପାଳିର ଅନ୍ତିମ ବିଧାନସଭା ଅଧିବେଶନ। ସରକାର ଉପସ୍ଥାପନ କଲେନି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତଦନ୍ତ କମିଶନଙ୍କ ରିପୋର୍ଟ। ପାଞ୍ଚ ବର୍ଷ ହେଲା କାହିଁକି ତଦନ୍ତ ରିପୋର୍ଟ ଚାପି ରଖିଛନ୍ତି ବିଜେଡି ସରକାର। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ସରକାରଙ୍କ ଉଦ୍ଦେଶ୍ୟ ନେଇ ପ୍ରଶ୍ନ ଉଠାଇଲେ ସେବାୟତ। ରତ୍ନଭଣ୍ଡାର ପ୍ରସଙ୍ଗରେ ପୁଣି ରାଜ୍ୟବାସୀଙ୍କୁ ଲଲିପପ୍ ଧରାଇଲେ ରାଜ୍ୟ ସରକାର। ବିଧାନସଭାରେ ସରକାର ଦେଲେ ନାହିଁ ପ୍ରକୃତ ଉତ୍ତର, ଆଇନ ମନ୍ତ୍ରୀ ରଖିଲେ ବିଭ୍ରାନ୍ତିକର ତଥ୍ୟ। ପ୍ରଥମେ ଶୁଣନ୍ତୁ ରତ୍ନଭଣ୍ଡାର ରତ୍ନଗଣତି ପ୍ରସଙ୍ଗରେ ଗତବର୍ଷ ଅଗଷ୍ଟ 4 ତାରିଖରେ ଅନୁଷ୍ଠିତ ପରିଚାଳନା କମିଟି ବୈଠକରେ କ'ଣ କହିଥିଲେ ତତ୍କାଳୀନ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ମ୍ୟାନେଜିଂ କମିଟି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଆଜି ନେଇଛି କି ଗଭର୍ଣ୍ଣମେଣ୍ଟକୁ ନେକ୍ସଟ ରଥଯାତ୍ରାରେ ରତ୍ନଭଣ୍ଡାର ଖୋଲିବା ରିକମେଣ୍ଡେସନ ସାଙ୍ଗରେ ସେମାନେ ଗୋଟେ ରତ୍ନଭଣ୍ଡାର ଖୋଲିବାର ସୁପରଭିଜନ କରିବା ପାଇଁ ଗୋଟେ ହାଇ ଲେବଲ ଟିମ୍ ପାଇଁ ବି ରିକ୍ୱେଷ୍ଟ କରିବେ, ଯେଉଁଥିରେ କି ପ୍ରେଫରେବ୍ଲି ଜଣେ ସୁପ୍ରିମ କୋର୍ଟ ରିଟାୟାର୍ଡ ଜଷ୍ଟିସ୍ ବା ଜଣେ ଅନରେବଲ୍ ହାଇକୋର୍ଟର ରିଟାୟାର୍ଡ ଜଷ୍ଟିସ୍ ତାକୁ ଚେୟାର କରିବେ। ସେମାନେ ରତ୍ନଭଣ୍ଡାର ଇନର ରତ୍ନଭଣ୍ଡାର ଖୋଲିବାର ସବୁ ଜିନିଷଟାକୁ ସୁପରଭାଇଜ କରିବେ। ଏବେ ଦେଖନ୍ତୁ ଏ ସମ୍ବେଦନଶୀଳ ପ୍ରସଙ୍ଗରେ ବିଧାନସଭାରେ କ'ଣ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଏବେ ରତ୍ନଭଣ୍ଡାର ମରାମତି ହେଲେ ଶ୍ରୀଜୀଉଙ୍କ ନୀତି ଓ ଦର୍ଶନରେ ବାଧା ସୃଷ୍ଟି ହେବ। ବାହାର ପାଖରୁ ଲେଜର ସ୍କାନିଂ ସରିଛି, ଆଗାମୀ ରଥଯାତ୍ରା ସମୟରେ ଖୋଲାଯାଇ ରତ୍ନଭଣ୍ଡାର ମରାମତି କରାଯିବ। ସରକାରଙ୍କ ଉତ୍ତର ଜଗନ୍ନାଥ ପ୍ରେମୀଙ୍କୁ ଭୂଆଁ ବୁଲାଇବା ଭଳି। ଭକ୍ତଙ୍କ ଭିଡ଼ର ଆଳ ନେଇ ପୁଣି ସମୟ ଗଡ଼ାଇଲେ ସରକାର। ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଜଗନ୍ନାଥ ସେନାର ଆବାହକ। ପ୍ରଶ୍ନ କରିଛନ୍ତି ଗତବର୍ଷ ପରିଚାଳନା କମିଟିର ନିଷ୍ପତ୍ତି କଲା କୁଆଡ଼େ। ଅଭିଯୋଗ କରିଛନ୍ତି ରତ୍ନଭଣ୍ଡାରରୁ ହୋଇଥିବା ରତ୍ନ ଚୋରି ଘଟଣାକୁ ଘୋଡ଼ାଉଛନ୍ତି ସରକାର। ସେପଟେ ବରିଷ୍ଠ ଦୈତାପତିଙ୍କ ଅନୁସାରେ ରତ୍ନଭଣ୍ଡାର ମରାମତି କଲେ ଶ୍ରୀଜୀଉଙ୍କ ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ରତ୍ନ ଗଣତି ବିଷୟରେ ଯେଉଁଟା ମୁଖ୍ୟ ପ୍ରଶ୍ନ, ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି ନା ନାହିଁ, ସେ ବାବଦରେ ମନ୍ତ୍ରୀ ଚୁପ୍। ଚୋରି ହେଇଛି, ଲୁଟ୍ ହେଇଛି, ଡକାୟତି ହେଇଛି, ଆପଣ ନିଜେ ଲୁଟିଛନ୍ତି ବୋଲି ଆପଣ ରତ୍ନ ଗଣତି କରିବାକୁ ଚାହୁଁନାହାନ୍ତି। ସେଇ ଚିନ୍ତାଧାରାରେ ଖୋଲିବା ପାଇଁ ରତ୍ନଭଣ୍ଡାର ବ୍ୟବସ୍ଥା କରାଯିବ, ତାହେଲେ ଦର୍ଶନ ପାଇଁ କୌଣସି ପ୍ରକାର ବାଧାବିଘ୍ନ ହେବନି, ତାର ରାସ୍ତା ତିଆରି ହେଇଯିବ, ନୀତି ବି ବିଶୃଙ୍ଖଳିତ ହେବ ନାହିଁ, ତା ପାଇଁ ରାସ୍ତା ତିଆରି ହେଇକି ସେ କାମ ହେବ। ଆଉ ଯାହା ନିୟମରେ ହେବ ଆବଶ୍ୟକ କ'ଣ, ସେଇଟା ତ ଆବଶ୍ୟକ 100% କେହି ତ ମନା କରୁନାହାନ୍ତି, ସେ କ'ଣ ମନା କରୁଛନ୍ତି କିଛି କରିବେନି ବୋଲି। ରତ୍ନଭଣ୍ଡାର ଚାବି ହୋଇଯିବା ଘଟଣାର ତଦନ୍ତ କରିଥିବା ରଘୁବର ଦାସ କମିଶନଙ୍କ ରିପୋର୍ଟ ଏଯାଏଁ ସାର୍ବଜନୀନ କରୁନାହାନ୍ତି ରାଜ୍ୟ ସରକାର। ନବୀନଙ୍କ ପଞ୍ଚମ ପାଳିର ଶେଷ ଅଧିବେଶନ ଶେଷ ହୋଇଛି। ପାଞ୍ଚ ବର୍ଷ ହେଲା ତଦନ୍ତ ରିପୋର୍ଟ ଚାପି ରଖିଛନ୍ତି ବିଜେଡି ସରକାର, ବିଧାନସଭାରେ ରିପୋର୍ଟ ଉପସ୍ଥାପନ କରୁନାହାନ୍ତି। ରତ୍ନଭଣ୍ଡାର ଖୋଲିଲେ ରାଜ୍ୟ ସରକାରଙ୍କ ରତ୍ନ ଚୋରି ପୋଲ୍ ଖୋଲିଯିବ ବୋଲି କହିଛନ୍ତି ଶ୍ରୀଜଗନ୍ନାଥଙ୍କ ବାଡ଼ଗ୍ରାହୀ। ଆମେ କହୁଛୁ ଯେ ଖୋଲ ବିଲିକା, ତା ଦେହରେ କିଛି ଜିନିଷ ନଥିବ, ନଥାଇପାରେ, ଏଇଟା ଭୟ ଲାଗୁଛି, କାଳେ କ'ଣ ହେବ, ଅସୁବିଧା ହେବ। ଯେତେବେଳେ ଚାବି ହୋଇଯିବା କୁହାଲା, ଆମେ ଜାଣିଲୁ ଏଥିରେ କିଛି ଗୋଟେ ଅଘଟଣ ଘଟିଛି, କିଛି ଅସୁବିଧା ଅଛି। ଯେଉଁ ହାଇକୋର୍ଟର ଅର୍ଡର୍ ଅଛି ଯେ ପରିଚାଳନା କମିଟି ଗୋଟେ ସୁପାରିଶ କରିବ, ସୁପାରିଶ କରିବାର ପରେ ସେମାନେ ଗୋଟେ କମିଟି, ହାଇ ଲେବୁଲ କମିଟି ଗଠନ କରିବେ, ଏହା ସମ୍ଭବ ନୁହେଁ। କାରଣ ପରିଚାଳନା କମିଟି ସରକାରଙ୍କ ଦ୍ୱାରା ପରିଚାଳିତ, ଏମାନେ ନା ସୁପାରିଶ କରିବେ ନା ରତ୍ନଭଣ୍ଡାର ଗଣତି ହେବ। ଦେଖନ୍ତୁ ରତ୍ନଭଣ୍ଡାର ବିଷୟରେ ଆମେ ପରେ ସେ ବିଷୟରେ ଆଲୋଚନା କରିବା, ପ୍ରଥମ କ'ଣ ସବୁ ପ୍ରଦାନ କରାଯାଇଛି ତାକୁ କରିସାରିଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପରେ ଯାହା ସବୁ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ପରିଚାଳନା କମିଟି ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱର ସହିତ ବିଚାର କରିବ। ରତ୍ନଭଣ୍ଡାର ପ୍ରସଙ୍ଗରେ ଅଦାଲତରୁ ନେଇ ବିଧାନସଭା ଯାଏଁ ବାରମ୍ବାର ଭୂଆଁ ବୁଲାଇ ଚାଲିଛନ୍ତି ସରକାର। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।